ନମସ୍କାର ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଭବାନୀ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ଶ୍ରୀଜୀଉ ଆଜି ରାତିସାରା ଖୋଲା ରହିବ ଶ୍ରୀମନ୍ଦିର ଆଜି କାର୍ତ୍ତିକ ମାସର ବଡ଼ ଓଷା ଉତ୍ସବ ମୁଖର ସମସ୍ତ ଦେବାଳୟ ଧବଳେଶ୍ୱରଙ୍କ ପାଖରେ ଲାଗିହେଲା ଗଛ ଭୋଗ মনকি বাত্রে বাত দেশবাসী কলে কে প্রধানমন্ত্রী নরে মোদী কহিলে দেশের অর্থনীতি দৃঢ়তা প্রদান করুচ ভোকাল ফর লোকা সপ্তাহ হেলা উত্তর কাশী টনেলরে ফসি র শ্রমিক একচাড় শ্রমিক উদ্ধার যুদ্ধকালীন ভিত্তরে লাগি প্রশাসন টেকনিকা টিম সহ মানুয়াল ড্রেং করি ভারতীয় সে পঞ্জাব সরকার বড় আকসন দুই হাজার সুরক্ষা ব্যবস্থায় ত্রুটি সাত জন পুলিশ কর্মী নিলম্বিত କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ ମହାପ୍ରଭୁଙ୍କ ଏହି ବେଶ ଦେଖିବାକୁ ଆସନ୍ତାକାଲି ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ହେବ ତେବେ ଏଥିପାଇଁ ଆଜି ରାତିସାରା ଶ୍ରୀମନ୍ଦିର ଖୋଲା ରହିବ ଏ ନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେହିଭଳି ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ପଚାଶ ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ ବୋଲି ପୁରୀ ଏସ୍ସିପି କନ୍ଭର୍ ବିଶାଲ ସିଂହ ସୂଚନା ଦେଇଛନ୍ତି କାର୍ତ୍ତିକ ମାସର ଆଜି ବଡ଼ଉଷା ପର୍ବ ଏଥିପାଇଁ ଆଜି ଉତ୍ସବମୁଖର ସମସ୍ତ ଦେବାଳୟ ଆଜି ଆନନ୍ଦ ଉଲ୍ଲାସ ଓ ପବିତ୍ର ପରିବେଶ ମଧ୍ୟରେ ପାଳିତ ହୋଇଛି ବଡ଼ଉଷା ପର୍ବ ମନ୍ଦିର ପରିଚାଳନା କମିଟି ପକ୍ଷରୁ ନୀତି ନିର୍ଘଣ୍ଟ ଅନୁସାରେ ସମସ୍ତ ନୀତି ନିୟମ ଓ ବିଧି ମୁତାବକ ପୂଜାର୍ଚ୍ଚନା କରାଯାଉଛି ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହୋଇଛି ପ୍ରସିଦ୍ଧ ଗଛଭୋଗ ଓ ତରଣ ଆଜି ରାତି ଦୁଇଟା ବେଳେ ଦ୍ୱାର ଫିଟାଯାଇ ମଙ୍ଗଳା ଆଳତି କରାଯାଇଥିଲା ପରେ ଶହେ ଆଠ ଗରା ଚଳରେ ମହାଦେବଙ୍କ ମହାସ୍ନାନ କରାଯାଇଥିଲା ଏହାପରେ ମଇଲମ ଆଦି ସମସ୍ତ ରୀତିନୀତି କରାଯାଇ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଦର୍ଶନ ପାଇଁ ଛଡ଼ାଯାଇଥିଲା ଶାନ୍ତିଶୃଙ୍ଖଳାର ସହ ଦର୍ଶନ ପାଇଁ ପୁଲିସ୍ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ବାତ୍ ଆଜି ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ଭୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଭୋକାଲ୍ ଫର୍ ଲୋକାଲ୍ର ଏହି ଅଭିଯାନ ସାରା ଦେଶର ଅର୍ଥନୀତିକୁ ଦୂଢ଼ତା ପ୍ରଦାନ କରୁଛି ଭୋକାଲ୍ ଫର୍ ଲୋକାଲ୍ର ମନ୍ତ୍ର ଆମ ଅର୍ଥନୀତିକୁ ସୁରକ୍ଷା ଦେଉଛି ବିଭିନ୍ନ ପର୍ବପର୍ବାଣୀ ବା ବାହାଘର ସମୟରେ ଭାରତର ଜିନିଷ କିଣିବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ସେହିଭଳି ବିବାହ ଉତ୍ସବ ବିଦେଶରେ କରିବା ଅପେକ୍ଷା ଯଦି ଆମେ ଦେଶରେ କରିବା ତାହେଲେ ଦେଶର ଅର୍ଥ ଦେଶରେ ରହିବ দুই সপ্তাহ উত্তৰকাশী টনেল ফুৰি ফচি থকা উদ্ধাৰপৰাই যুদ্ধকান ভিত্তিৰে লাগিছে প্ৰশাসন হাইদৰাবাদু প্ল্মা কটৰ মেচিন আছে পঞ্চা আজি সকলো পুনি থাকি অপৰেচন আৰম্ভ হৈছিল অপৰেচন ভাৰতীয় হৈছিল টেকনিকাল টি মানুহ ড্ৰিলিং কৰিব ভাৰতীয় তল আডক এক গাত খোলা শ্ৰমিক বাহিৰত শ্ৰমিক ସିଧାସଳଖ ପଞ୍ଚାଅଶୀରୁ ନବେ ମିଟର ଗାତ ଖୋଳିବାକୁ ପାଞ୍ଚରୁ ସାତ ଦିନ ସମୟ ଲାଗିବ ବୋଲି ଅନୁମାନ କରାଯାଉଛି ଦୁଇହଜାର ବାଇଶ ଜାନୁଆରୀ ପାଞ୍ଚ ତାରିଖ ଦିନ ଭଟିଣ୍ଡା ବିମାନ ବନ୍ଦରରୁ ପଞ୍ଜାବ ଫିରୋଜପୁର ଯିବା ବାଟରେ ଥିବା ଫ୍ଲାଏଭର ଉପରେ ପ୍ରଧାନମନ୍ତ୍ରୀ ମୋଦି ଅଧଘଣ୍ଟା କାଳ ଫସିର ହୋଇଥିଲେ ଏହି ଘଟଣାରେ ପଞ୍ଜାବ ସରକାର ବଡ଼ ଆକ୍ସନ୍ ନେଇଛନ୍ତି ଜଣେ ଏସ୍ପି ଦୁଇଜଣ ଡିଏସ୍ପିଙ୍କ ସମେତ ସାତ ଜଣ ପୁଲିସ୍ କର୍ମୀଙ୍କୁ ନିଲମ୍ବିତ କରାଯାଇଛି ଦୁଇହଜାର ବାଇଶ ଜାନୁଆରୀ ପାଞ୍ଚ ତାରିଖରେ ଭଟିଣ୍ଡା ବିମାନ ବନ୍ଦରରୁ ଫିରୋଜପୁର ଯିବା ବାଟରେ ଥିବା ଫ୍ଲାଏଭର বিক্ষোভকারী রাস্তা উপরে ট্রাটর রক্ষি অবরোধ করে প্রধানমন্ত্রী সুরক্ষা থিবা স্পেশাল প্রোটেকশন গ্রুপ প্রধানমন্ত্রী কার্কেটক বিমান বিমানবন্দর ফেরাই নিয়ে এই ঘটনার জন এসপি দুই জন ডিএসপি সমেত সাত জন পুলিশ কর্মীকে নিলম্বিত করা ইস্রায়েল হমাস যুদ্ধে বিরতি লাগবে পরে এবার বন্ধক মানুষ মুক্ত করি প্রক্রিয়া জারি রয়েছে শনিবার বিলম্বিত রাত্রের হামাস তের জন ইস্রায়েলীয় ଓ ଚାରିଜଣ ଥାଇଲାଣ୍ଡ ନାଗରିକଙ୍କୁ ରେଡ୍କ୍ରସ୍କୁ ହସ୍ତାନ୍ତର କରିଛି ବର୍ତ୍ତମାନ ସତର ଜଣ ବନ୍ଧକ ହମାସଙ୍କ କବଳରୁ ମୁକ୍ତ ହୋଇ ନିଜ ଦେଶକୁ ଫେରିଛନ୍ତି ଶହେ ପଚାଶ ପାଲେଷ୍ଟାଇନ୍ କଏଦୀଙ୍କ ବଦଳରେ ମୋଟ ପଚାଶ ଇସ୍ରାଏଲ୍ ବନ୍ଧକ ଅଦଳବଦଳ ହେବ ବର୍ତ୍ତମାନ ସତର ଜଣ ବନ୍ଧକ ହମାସଙ୍କ କବଳରୁ ମୁକ୍ତ ହୋଇ ନିଜ ଦେଶକୁ ଫେରିଛନ୍ତି ଏହା ପୂର୍ବରୁ କୋଡ଼ିଏ ପଣବନ୍ଦୀଙ୍କୁ ମୁକ୍ତ କରିଥିଲା ହମାସ